ଆପଣଙ୍କୁ ଭଲ ଲାଗେ ନା ଧନିଆ ଚଟଣି? ତେବେ ଚାଲନ୍ତୁ କରିବା ଧନିଆ ଚଟଣି। ସମସ୍ତଙ୍କୁ ତ ଭଲ ଲାଗେନି ଧନିଆ ଚଟଣି, କିନ୍ତୁ ଯାହାକୁ ବି ଭଲ ଲାଗେ ଧନିଆ ଚଟଣି, ସେଇ ପ୍ରକାର ବନାନ୍ତୁ ଆଉ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଆପଣ ୟାକୁ ଷ୍ଟୋର୍ କରିକି ମଧ୍ୟ 10-12 ଦିନ ରଖିପାରିବେ। ପ୍ରଥମେ ଭଲ ଭାବରେ ଧନିଆ ପତ୍ର ଗୁଡ଼ିକ କାଟି ନେବା। ମୁଁ ଏଠି 3 ପ୍ରକାରର ଧନିଆ ଚଟଣି ବନେଇକି ଦେଖେଇବି। ଆପଣ ଯେଉଁ ପ୍ରକାରର ଇଚ୍ଛା ଆପଣ କରିପାରିବେ। ତେବେ ଧନିଆ ପତ୍ର ତ ସବୁ ମୁଁ କାଟି ସାରିଛି। ତାର ଡେମ୍ଫ ମଧ୍ୟ ଫୋପାଡ଼ିବେନି, ସେଗୁଡ଼ାକ ପକାଇବେ। ଏଥିରେ ମୁଁ କିଛି ଲଙ୍କା ପକେଇଛି ଆଉ 4-5 ଖଣ୍ଡ ଅଦା ପକେଇଛି ଆଉ ଲୁଣ ଟିକେ ଦେଇଛି ଆଉ ଚିନି ଟିକେ ଦେଇଛି। ବର୍ତ୍ତମାନ ଆକୁ ଗୋଟେ ପେଷ୍ଟ କରି ଆଣିବା ଗ୍ରାଇଣ୍ଡିଙ୍ଗ କରିକିରି। ଆଉ ଏଠି ଦେଇଛି ବିଟ ଲୁଣ, ଅଳ୍ପ ଜିରା। ପ୍ରଥମେ ଏଇଥିରେ ମୁଁ ଲେମ୍ବୁରେ କରିଛି ଏଇ ଚଟଣିଟାକୁ। ପ୍ରଥମେ ଲେମ୍ବୁର ମଞ୍ଜି ସବୁ କାଢ଼ି ନେବା ଆଉ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ିକିରି ସେଥିରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆପଣଙ୍କ ପାଖରେ ଯଦି ସେଓ ଅଛି, ସେଓ ପକାଇବେ। ଆଉ ମୋ ପାଖରେ ତ ନଥିଲା, ମୁଁ ମିକ୍ସଚର ପକାଇ ଦେଇଛି। ଆପଣ ସେଓ ପକାଇ ପାରନ୍ତି। ସେଓ ପକାଇଲେ ବି ବଢ଼ିଆ ଦିଶିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ୟେଲୋ ଗ୍ରୀନ୍ ରହିଛି, କେତେ ସୁନ୍ଦର ଲାଗୁଛି। ଟୋଟାଲି ଏଇଭଳିଆ ଆମର ଚଟଣି ପାଇପାରିବେ। ଦେଖନ୍ତୁ, ଏକ ଗୋଟିଏ ପ୍ରକାର ହେଇଗଲା। ଏବେ ଆଉ ଗୋଟିଏ ପ୍ରକାର ଚଟଣି କରିବା। ଏଇଟା ହେଉଛି ଟମାଟର ଚଟଣି। ଟମାଟର I part ସବୁ କାଢ଼ିଦେବା, ତାକୁ ଖଣ୍ଡ ଖଣ୍ଡ କରିନେବା। ଆମେ ଧନିଆ ପତ୍ରକୁ ସବୁ ଅଦା ଆଉ ଅଳ୍ପ ଧନିଆ ପତ୍ର ଆଣିବା, ତାକୁ ଛୋଟ ଛୋଟ କରିକି କାଟି ନେବା। ମୁଁ ଧନିଆ ପତ୍ର ଗୁଡ଼ିକ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଥିଲି, ତାକୁ ସବୁ ବାଛି ଦେଇଥିଲି। ସେଥିରେ ଆମେ କିଛି ଅଳ୍ପ ଲଙ୍କା ଦେବା ଆଉ ଅଳ୍ପ ଅଦା ଦେବା। ଛୋଟ ଛୋଟ କରି କାଟି ଦେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ହେଇଯିବ ଆଉ ଦେହରେ ମିଶିଯିବ। ସେଥିରେ ଦେଇଦେବା ଅଳ୍ପ ଜିରା, ଅଳ୍ପ ବିଟ ଲୁଣ, ଲୁଣ, ଚିନି ଆଉ ରସୁଣ। ଏଇସବୁକୁ ଦେଇକି ପାଣି ଟିକେ ଦେଇକି ତାକୁ ସବୁ ବାଟିକି ଆଣିବା ହାରି। ଦେଖନ୍ତୁ, ଇଏ ତ ଟମାଟର ଚଟଣି ଏଇଥିରେ ହେଇଗଲାଣି, ବାଟି ଦେଲେଣି। ମୁଁ ଏଥିରେ ଚିନି ଆଡ଼୍ କରିନଥିଲି, ଆଡ଼୍ କରିଦେଲି। ଲୁଣ ବି ଆଡ଼୍ କରିଦେଲି, ବିଟ ଲୁଣ ମଧ୍ୟ ଆଡ଼୍ କଲି, ଜିରା ଗୁଣ୍ଡ ଆଡ଼୍ କଲି। ଏଇସବୁକୁ ଆମେ ପୁଣି ବାଟିକି ଆଉ ଥରେ ଆଣିବା ହାରି। ବର୍ତ୍ତମାନ ଟମାଟୋ ଚଟଣି ରେଡ଼ି ହେଇଯାଇଛି। ଦେଖନ୍ତୁ, ଇଏ ଟିକେ ରେଡ଼୍ ଭଳିଆ ରହୁଛି, ରେଡ଼୍ ଗ୍ରୀନ୍ ରହୁଛି। ପ୍ରଥମଟା ୟେଲୋ ଗ୍ରୀନ୍ ରହୁଥିଲା, ଇଏ ରେଡ଼୍ ଗ୍ରୀନ୍ ରହୁଛି, ଯେହେତୁ ଟମାଟୋରେ ତିଆରି ହେଇଥିଲା। ବର୍ତ୍ତମାନ ଆଉ ଅଳ୍ପ ଧନିଆ ପତ୍ର ରଖିଥିଲି, ତାକୁ ସବୁ କାଟିନେଲି। ସେଇ ଏଇ ଧନିଆ ପତ୍ର ଚଟଣିଟା ମୋତେ ଭାରି ପ୍ରିୟ। ମୁଁ ମୋର ସବୁବେଳେ ଘରେ କରେ। ଆପଣ ଚାହିଁଲେ ପିଆଜ ପକାଇ ପାରିବେ, ପିଆଜ ନ ପକାଇକି ମଧ୍ୟ କରିପାରିବେ। ପିଆଜ ରସୁଣ ଏଥିରେ ସ୍କିପ୍ କରିପାରିବେ। କାହିଁକି ନା ଆମେ ପୂଜା ବ୍ରତ କଲାବେଳେ ଆମେ ପିଆଜ ରସୁଣ ଖାଉନେ, ସେଥିପାଇଁ ଆମେ ପିଆଜ ରସୁଣ ପକାଇବାନି। ବର୍ତ୍ତମାନ କିଛି ପୂଜା ବ୍ରତ ନଥିଲା, ମୁଁ ପିଆଜ ରସୁଣ ପକାଇ ଦେଇଥିଲି। ସେଥିରେ ଅଳ୍ପ ଲୁଣ ଦେବା। ମୁଁ ଶାଳ ଗୁଡ଼ ଏଥିରେ ଦେଇଛି। ଆପଣ ଚାହିଁଲେ ଚିନି ଦେଇପାରିବେ, କିନ୍ତୁ ମୁଁ ଗୁଡ଼ରେ ତିଆରି କରେ। ଆମ ଘରେ ଭାରି ପସନ୍ଦ କରନ୍ତି, ସମସ୍ତଙ୍କର ପ୍ରିୟ ଥାଏ ଏଇଟା। ମୋର ବି ଭାରି ପ୍ରିୟ ଏଇ ଚଟଣିଟା। ମୁଁ ଏଇଟା କଇଁଆ ଦେଇକି କରିଛି, ବାଡ଼ି କଇଁଆ ଆଉ ଗୁଡ଼ରେ। ଅଳ୍ପ ଦେଖାଯାଉଛି ସେ କଳା ରଙ୍ଗର, କିନ୍ତୁ ବହୁତ ଟେଷ୍ଟି। ଏବେ ହୋଇଗଲା ରେଡ଼ି ଧନିଆ ଚଟଣି। ଧନ୍ୟବାଦ।